ହ୍ୟାଲୋ ଭିୟର୍ସ, ଆପଣଙ୍କର ହର୍ଟିକଲଚର ବିଭାଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ଆସିଛି, ଯେଉଁଠି ଆପଣଙ୍କ ପୋଷ୍ଟ ରହୁଛି ଡେପୁଟି ଡିରେକ୍ଟର, ସେଥିରେ ତାପରେ ରହୁଛି ଆପଣଙ୍କର ସିନିୟର ହର୍ଟିକଲଚର ଅଫିସର, ତାପରେ ହର୍ଟିକଲଚର ଅଫିସର, ଏଇଭଳି ଆପଣ ତିନୋଟି କ୍ୟାଟେଗୋରି ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ କେଉଁ କେଉଁ କ୍ୟାଟେଗୋରି କେତେ ଭ୍ୟାକେନ୍ସି ରହିଛି? ଡେପୁଟି ଡିରେକ୍ଟର ଆପଣ 2ଟି, ଏସ୍ସିର ଅଫିସର 2ଟି, ଏସ୍ସିର ଗୋଟେ, ଏସ୍ଟିର ଗୋଟେ, ଜେନେରାଲ ପାଇଁ ଗୋଟେ, ପିଡବ୍ଲ୍ୟୁ ପାଇଁ ଗୋଟେ। କ୍ୱାଲିଫିକେସନ ଆପଣଙ୍କର ଗ୍ରାଜୁଏଟ୍ କରିଥିବେ ନା କେଉଁ କ୍ୟାଟେଗୋରିରେ, ନା ହର୍ଟିକଲଚର କିମ୍ବା ଏଗ୍ରିକଲଚର, କିମ୍ବା ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜି, ଏଗ୍ରିକଲଚର ଇକୋନୋମିକ୍ସ, ଏଗ୍ରିକଲଚର ଇଞ୍ଜିନିୟରିଂ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ଫୁଡ୍ ଟେକ୍ନୋଲୋଜି, ଫୁଡ୍ ସାଇନ୍ସ, ଆପଣ ଯେକୌଣସି ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ୍ ସାରି ଆପଣ ଏଇ ଗ୍ରାଜୁଏଟ୍ କରିଥିବେ। ତା ସହିତ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ରହିବ ସାଲାରି ପେ ସ୍କେଲ୍ଟି 56,000ରୁ 1,77,000 ରହିବ ଆପଣଙ୍କର ପେ ସ୍କେଲ୍। ଏଇ ଯେ ଆପଣଙ୍କର 40 ବର୍ଷରୁ ଅଧିକା ହେଇନଥିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ ଆପଣ 5 ବର୍ଷ ରିଲାକ୍ସେସନ୍ ପାଇବେ। ସେଭଳି ସିନିୟର ହର୍ଟିକଲଚର ଅଫିସର ପାଇଁ ଆପଣଙ୍କର ଓବିସିର 2ଟି, ଜେନେରାଲ ପାଇଁ 4ଟି, ଗ୍ରାଜୁଏଟ୍ ସେଇଭଳି ଆପଣ ଡିପାର୍ଟମେଣ୍ଟରେ ରହିବ। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣ 3 ବର୍ଷ ରହିଥିବା ଦରକାର। ପେ ସ୍କେଲ୍ ଆପଣଙ୍କର 35,000ରୁ 1,12,000 ରହିବ। ଆପଣଙ୍କର ଏଜ୍ 30 ବର୍ଷ ଅଧିକା ହେଇନଥିବ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ପାଇଁ 5 ବର୍ଷ ରିଲାକ୍ସେସନ୍। ସେଭଳି ହର୍ଟିକଲଚର ଅଫିସର ପାଇଁ ଏସ୍ସିରେ 2ଟି, ଏସ୍ଟିରେ ଗୋଟେ, ଓବିସିରେ 4ଟି, ପିଡବ୍ଲ୍ୟୁ ପାଇଁ ଗୋଟେ। ଗ୍ରାଜୁଏଟ୍ କରିଥିବା କେଉଁଥିରେ ନା ଏଗ୍ରିକଲଚର, ହର୍ଟିକଲଚର ୱିଥ୍ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର, ତା ସହିତ ଆପଣ ହର୍ଟିକଲଚର ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଏଇଟା ଆପଣଙ୍କର ରହିବ କ୍ୱାଲିଫିକେସନ୍। ପେ ସ୍କେଲ୍ ସେଭଳି 35,000ରୁ ଆପଣଙ୍କର 1,12,000 ରହିବ। ଏଜ୍ ରହିବ ଆପଣଙ୍କର 30 ବର୍ଷ ଅଧିକା ହୋଇନଥିବ, 5 ବର୍ଷ ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ପାଇଁ ରିଲାକ୍ସେସନ୍। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 24/8/2021। କେଉଁଠିକି ପଠାଇବେ ନା ଫର୍ମଟି ଅଛି, ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ପଠାଇବେ ଦ ମ୍ୟାନେଜିଂ ଡିରେକ୍ଟର ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ପଠାଇଲା ପରେ ଲାଷ୍ଟକୁ ଆପଣଙ୍କର ଫର୍ମଟି ରହୁଛି, ଏଇଟା ଆପଣଙ୍କର ଫର୍ମଟିଟା ଫିଲ୍ଅପ୍ କରି ଆପଣ ନେସେସରି ଡକୁମେଣ୍ଟ ସବୁ ଆପଣ ଜଏନ୍ କରି ସେଇ ଆଡ୍ରେସ୍କୁ ପଠାଇବେ। ଡାଉନଲୋଡ଼୍ କେମିତି କରିବେ ଫର୍ମଟି? ଆପଣ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ nhb.gov.in, ଟାଇପ୍ କଲା ପରେ ଏଇଭଳି ଆପଣଙ୍କ ହୋମ୍ ପେଜ୍ ପଳାଇ ଆସିବ। ଏଠି ଯିବେ ଟେଣ୍ଡର୍ ଆଉ ଭ୍ୟାକେନ୍ସିରେ ଆପଣଙ୍କର ମାଉସ୍ଟି କ୍ରସ୍ ଓଭର୍ କଲେ ଆପଣ ଏଠି ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ। କଲାପରେ ଆପଣ ଦେଖିବେ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ NHB ଏଠି ଇନଭାଇଟ୍ ଆପ୍ଲିକେସନ୍, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଏଠି ଡାଉନଲୋଡ଼୍ ହେଇଯିବ। କଲାପରେ ଆପଣ ଏଠି ଓପନ୍ କରିପାରିବେ, ଏଇଟା ଆପଣ ରହିବ ଫର୍ମଟି। ତ ଏଇଟା ଥିଲା ଡିଟେଲ୍ସ, ଥ୍ୟାଙ୍କ ୟୁ।